ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଶିଖିବା। ସେଇଟା ହେଉଛି ଅମୃତଭଣ୍ଡା ଚାଟ୍। ତ ଅମୃତଭଣ୍ଡା ଚାଟ୍ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଛୋଟ ସାଇଜ୍ର ଅମୃତଭଣ୍ଡା ନେଇଯାଇଛି ଆଉ ଏଠି ଆଳୁ ମୁଁ 5ଟା ନେଇଛି ଆଉ ମଟର ନେଇଛି। ମୁଁ ଚାରି ଜଣଙ୍କ ପାଇଁ ବନଉଛି। ଆପଣ ଦରକାର ଅନୁଯାୟୀ ୟାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତ ଏଥିରେ ଟିକେ ଲୁଣ ପକାଇକି ଆପଣ ପ୍ରେସର କୁକରରେ 3ଟା ସିଟି ପର୍ଯ୍ୟନ୍ତ ଆକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକରରେ ବସେଇ ଦେଇଛି। ତ ତାପରେ ଚାଲନ୍ତୁ, ଆମେ ଖଟା ପାଣି ଚାଟ୍ ପାଇଁ ଯେଉଁଟା ମେନ୍ ଜିନିଷ, ତା ପାଇଁ ସେଇଟା ବନେଇଦେବା। ତ ସେଥିରେ ମୁଁ ତେଲ ଆଉ ଟିକେ ଜୁଆଣି ଆଉ ଭୃସଙ୍ଗ ପତ୍ର ଦେଇ ତେନ୍ତୁଳିର ମଣ୍ଡକୁ, ଯେଉଁଟା ମୁଁ ପାଣିରେ ଭିଜେଇକି ରଖିଥିଲି, ଏଇଠି ପକାଇ ଦେଇଛି। ଆପଣ କଲର୍ ପାଇଁ ଟିକେ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର ପ୍ରେସର କୁକର୍ର ଗୋଟେ ସିଟି ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଏଇ ଅମୃତଭଣ୍ଡା ଚାଟ୍ଟିକୁ ଆପଣମାନେ ଛୁଆମାନଙ୍କୁ ବି ଦେଇପାରିବେ। ଆପଣ ପରିବାର ଜନମାନଙ୍କୁ ନିଶ୍ଚିତ ଏଇଟା କରିକି ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗିବ। ଆମ ଘରେ ବି ଅମୃତଭଣ୍ଡା ଛୁଆମାନେ ଭଲ ପାଆନ୍ତିନି, କିନ୍ତୁ ଆମେ ଏଇଟା ଦେଲା ପରେ ସେମାନେ ବି ଏଇଟା ବହୁତ ଭଲ ପାଉଛନ୍ତି। ଆଉ ଚାଟ୍ର ଉପରେ ପକାଇବା ପାଇଁ ମୁଁ ଏଇଠି କର୍ଣ୍ଣଫ୍ଲେକ୍ସ ଛାଣି ଦେଇଛି। ଆଉ କର୍ଣ୍ଣଫ୍ଲେକ୍ସ ସହିତ ଆପଣ ସେ ସୁଜିର ପାମ୍ପଡ଼ ବି ଛାଣିପାରିବେ। ଯେହେତୁ ମୋତେ ଏତେ ଟାଇମ୍ ନଥିଲା, ତ ମୁଁ ଏଇଠି କର୍ଣ୍ଣଫ୍ଲେକ୍ସ ବାସ୍ ଛାଣି ଦେଇଛି। ଆଉ ଏଇଠି ମୁଁ ପାମ୍ପଡ଼ ଛାଣିକି ରଖିଛି। ଆପଣ ନିଜ ଚଏସ୍ ଅନୁସାରେ ଯାହା ବି ତା ଉପରେ ପକାଇ ପାରିବେ। ଯେମିତିକି ମୁଁ କର୍ଣ୍ଣଫ୍ଲେକ୍ସ ଛାଣିକି ରଖିଲି, ଏବେ ପାମ୍ପଡ଼ ଛାଣିଲି। ଏଇଠି ମୁଁ ବାଦାମ ଛାଣି ଦେଇଛି। ବାଦାମ ଆପଣଙ୍କୁ ଯଦି କାହାକୁ ବାଦାମ ଖାଇବାକୁ ବି ଭଲ ଲାଗେନି, ଆପଣ ସେଇଟା ଓମିଟ୍ କରିପାରିବେ, ନ ପକାଇଲେ ବି ଚଳିବ। ଦେଖନ୍ତୁ, ଏଇଠି ମୋର 3 ନମ୍ବର ସିଟି ବି ଲାଗିଗଲାଣି। ତ ଆପଣ 3ଟା ସିଟି ଦେଇପାରିବେ, ଯେମିତି ମଟର ଗୁଡ଼ା ଗୋଟା ଗୋଟା ରହିବ। ଏଠି ଦେଖନ୍ତୁ, ଆଳୁ ଆଉ ଆଳୁ ଗୁଡ଼ିକ କେମିତି ଭଲସେ ସିଝି ଯାଇଛି। ମଟର ବି ମୋର ସବୁ ଗୋଟା ଗୋଟା ରହିଛି ଆଉ ଅମୃତଭଣ୍ଡା ଗୁଡ଼ିକ ବି ଠିକ୍ସେ ସିଝି ଯାଇଛି। ତ ଏବେ ଚାଟ୍ ବନେଇବା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଯେମିତିକି ତେଲ ଆଉ ଅଦା କଞ୍ଚା ଲଙ୍କାର ଛେଚା ମୁଁ ପକାଇ ଦେଇଛି। ଯେହେତୁ ଆଜି ଆମେ ବିନା ପିଆଜ ରସୁଣ ପ୍ରସ୍ତୁତ କରୁଛୁ, ତ ଆମେ ଅଦା ରସୁଣ ଛେଚା ଦେଇନୁ। ଆପଣ ଚାହିଁଲେ ଅଦା ରସୁଣ ଛେଚା ବି ଦେଇପାରିବେ। ଏଠି ମୁଁ ତାପରେ ଟମାଟୋ ପକାଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ, ଆବଶ୍ୟକ ଅନୁଯାୟୀ ସମସ୍ତ ମସଲା ପକାଇଦେବା। ଯେମିତିକି ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ତାପରେ ଏଇଠି ଧଣିଆ ଗୁଣ୍ଡ ପକାଇଛି। ଧଣିଆ ଗୁଣ୍ଡ ପରେ ଏଠି ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇଛି, ଯେଉଁଟା ଟିକେ କଲର୍ ଆଡ଼୍ କରିବ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଏଇଠି ଗରମ ମସଲା ମଧ୍ୟ ପକାଇ ଦେଇଛି। ଆଉ ଆପଣ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ। ଏଇଠି ପାଣି ଟିକେ ଦେଇକି ତାକୁ ଟିକେ ଜୁକ୍ ଜୁକ୍ ହେବା ପର୍ଯ୍ୟନ୍ତ ଏମିତି ଚଲେଇ ଦେବେ। ତାପରେ ଆମେ ଯେଉଁ ଆଳୁ ଆଉ ମଟରକୁ ସିଝେଇକି ରଖିଥିଲେ, ତାକୁ ଏମିତି ଚକୁଡ଼ିକି ଆଳୁ ଆଉ ମଟରକୁ ପକାଇ ଦେବେ। ଆଉ ଅମୃତଭଣ୍ଡା ବି ଆପଣ ଚକୁଡ଼ି ପାରିବେ, ନ ଚକୁଡ଼ିକି ପକାଇଲେ ବି କିଛି ଅସୁବିଧା ନାହିଁ। ତ ଆପଣ ଭଲସେ ଏଠି ଆଳୁ, ମଟର ଆଉ ଅମୃତଭଣ୍ଡାକୁ କଷିଦେବେ। କଷି ଦେଇ ସାରିଲା ପରେ ଚାଲନ୍ତୁ ଦେଖିବା ଗାର୍ନିସିଂ ପାଇଁ ମୁଁ କ'ଣ କ'ଣ ରଖିଛି। ଗାଜର ଆଉ କାକୁଡ଼ିକୁ କଦ୍ଦୁକସ କରିଦେଇଛି, ସେଉ ରଖିଛି, ଧଣିଆ ପତ୍ର, ଯେଉଁ ଆମେ ଭାଜିକି ବାଦାମ ରଖିଥିଲେ, ଆଉ ଆଳୁ ଚିପ୍ସ ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଏଠି ବର୍ତ୍ତମାନ ଆଗେ ସେ କଷା ଆମେ ଯେଉଁ କଷିକି ରଖିଥିଲେ, ତାକୁ ମୁଁ ଦେଇଦେଇଛି। ଦେଇ ସାରିଲା ପରେ ଯେଉଁ ଖଟା ପାଣି ଆମେ ପ୍ରସ୍ତୁତ କରିଥିଲେ, ସେ ଖଟା ପାଣିକୁ ଆମେ ପକାଇଦେବା। ଏବେ ଯେଉଁ କଦ୍ଦୁକସ କରିକି ରଖିଥିଲେ ଗାଜର ଆଉ କାକୁଡ଼ି, ତାକୁ ମୁଁ ଗାର୍ନିସିଂ କରିଦେଇଛି। ତାପରେ ଆଳୁ ଚିପ୍ସ, ଏଇଟା ପୁରା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି କି ନାହିଁ। ସେଉ ପକାଇ ଦେଇଛି। ସେଉ ପକାଇ ସାରିଲା ପରେ କର୍ଣ୍ଣଫ୍ଲେକ୍ସ ଯେଉଁ ଆମେ ଛାଣିକି ରଖିଥିଲେ, ସେ କର୍ଣ୍ଣଫ୍ଲେକ୍ସ ମଧ୍ୟ ଆଡ଼୍ କରିଦେଇଛି। ଛୁଆମାନଙ୍କୁ ଏଇ କର୍ଣ୍ଣଫ୍ଲେକ୍ସ ବହୁତ ଭଲ ଲାଗିଥାଏ, ଆପଣ ଦରକାର ଅନୁଯାୟୀ ଆଡ଼୍ କରିପାରିବେ। ପାମ୍ପଡ଼ ଯେଉଁ ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ଦେଇଛି। ଆଉ ବାଦାମ ଏଇଠି ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ମୁଁ ପକାଇ ଦେଇଛି। ଧଣିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛୁ, ପିଆଜ ପକାଉନୁ, ତ ଆପଣ ଚାହିଁଲେ ପିଆଜ ମଧ୍ୟ ପକାଇ ପାରିବେ। ଏଇଠି ଦହି ପକାଇ ଦେଇଛି। ତାପରେ ଟିକେ ବିଟ ଲୁଣ ଆଉ ଜିରା ଗୁଣ୍ଡ, ଚାଟ୍ ମସଲା, ନିଜ ସ୍ୱାଦ ଅନୁସାରେ ଆପଣଙ୍କୁ ଯାହା ବି ଭଲ ଲାଗେ ଆପଣ ପକାଇ ପାରିବେ। ପକାଇ ସାରିଲା ପରେ ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ଚାଟ୍। ଏଇଟା ଅମୃତଭଣ୍ଡାରେ ଯେହେତୁ ତିଆରି ହେଇଛି, ଏଇଟା ଗୋଟେ ନୂଆ ଜିନିଷ। ନିଶ୍ଚିତ ଏଇଟା ବନାନ୍ତୁ ଘରେ ଆଉ ଛୁଆମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।